ବହୁଚର୍ଚ୍ଚିତ କଟକ ଜିଲ୍ଲା ମହାଙ୍ଗାର ନୃତାଙ୍ଗ ଡବଲ ମର୍ଡର ଘଟଣାର ମୃତକ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ପ୍ରଥମ ବାର୍ଷିକ ସ୍ମୃତି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୃତାଙ୍କ ଗାଁର ଶ୍ରଦ୍ଧାଞ୍ଜଳି ଜଣାଇବାକୁ ରାଜ୍ୟ ବିଜେପିର ଟିମ୍ ଯାଇ ପହଞ୍ଚିଥିଲା। କୁଳମଣି ବରାଳଙ୍କର ପୂର୍ଣ୍ଣାବୟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଜେପି ସଭାପତି ସମୀର ମହାନ୍ତି, ମୁଖପାତ୍ର ଗୋଲକ ମହାପାତ୍ର, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ମହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଓ ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କୁଳମଣି ବରାଳ ତଥା ଦିବ୍ୟସିଂହ ବରାଳ ନେତାଙ୍କର ଯେଉଁ ଆଜି ଏକ ବର୍ଷ ପୂର୍ତ୍ତି ହୋଇଛି ତାଙ୍କର ହତ୍ୟା କରିବାର, ଏଥିରେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯୋଗ ଦେଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଆଭାସୀ ମାଧ୍ୟମରେ ମଧ୍ୟ ଯୋଗ ଦେଲେ। ସମସ୍ତ ନେତୃବୃନ୍ଦଙ୍କ ଗହଣରେ ତାଙ୍କ ସ୍ମୃତିଚାରଣ କରାଗଲା। କିନ୍ତୁ ଓଡ଼ିଶାର ରାଜନୀତିରେ ମହାଙ୍ଗା ଡବଲ ମର୍ଡର ଏକ ରାଜନୈତିକ ପ୍ରସଙ୍ଗ ରହିଲା ଏବଂ ଦୋଷୀ ଆଜି ପର୍ଯ୍ୟନ୍ତ ଦଣ୍ଡ ପାଇଲେ ନାହିଁ। ହତ୍ୟାର ଯେଉଁ ଷଡ଼ଯନ୍ତ୍ର ଥିଲା, 13 ନମ୍ବର ମୁଦାଲା, ଇଏ ମହାଙ୍ଗାର ପ୍ରତିନିଧି ତଥା ରାଜ୍ୟର ଆଇନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ପ୍ରକ୍ରିୟା ଗତିରୋଧ ହୋଇଛି, ଆଇନ ତା ବାଟରେ ଯାଉନାହିଁ। ଆଇନକି ବାଙ୍କି ମୋଡ଼ିକି ଆଇନକୁ ବ୍ୟବହାର କରାଯାଉଛି, ତ ଏହା ଦୁର୍ଭାଗ୍ୟଜନକ। ମହାଙ୍ଗାର ମଳ ମିଶ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।